ଜୟ ଜଗନ୍ନାଥ। ଆମ ସଂସ୍କୃତି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଆସୁଛି ଦୋଳ ପୂର୍ଣ୍ଣିମା। ଏ ବର୍ଷ ଏହି ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। କେତେବେଳେ ଗ୍ରହଣ ସ୍ପର୍ଶ ହେଉଛି ଏବଂ କେତେବେଳେ ସର୍ବମୋକ୍ଷ ହେଉଛି ଏବଂ ଦେବନୀତି କିପରି ଭାବରେ କରିବା ଓ ରନ୍ଧା ଖାଦ୍ୟ ଖାଇବା କି ନାହିଁ, କେତେ ସମୟ ଧରି ଗ୍ରହଣ ଲାଗି ରହୁଛି, ସେ ବିଷୟରେ ଆଜି ଆମେ ଜାଣିବା। ଇଂରାଜୀ ମାସ ଅନୁସାରେ ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର, ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥି ଦିନ ଦୋଳ ପୂର୍ଣ୍ଣିମା ଅଛି। ଏହି ଦୋଳ ପୂର୍ଣ୍ଣିମା ଦିନ ଯେଉଁ ଗ୍ରହଣ ଲାଗିଛି, ଗ୍ରହଣର ନାମ ହେଉଛି କେତୁଗ୍ରସ୍ତ ଗ୍ରସ୍ତଦ୍ୱୟ ଚନ୍ଦ୍ରଗ୍ରହଣ। ଦିନ 3ଟା 20 ମିନିଟ୍ 11 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହୋଇ ଗ୍ରହଣର ମଧ୍ୟଭାଗ ହେଉଛି 5ଟା 4 ମିନିଟ୍ 25 ସେକେଣ୍ଡ ଏବଂ ଗ୍ରହଣ ଛାଡ଼ୁଛି ବା ସର୍ବମୋକ୍ଷ ହେଉଛି 6ଟା 47 ମିନିଟ୍ 18 ସେକେଣ୍ଡ। ଆପଣମାନେ ଜାଣିଥିବେ, ଗ୍ରହଣ ଓ ପରାଗର 9 ଘଣ୍ଟା ପୂର୍ବରୁ ପାକ ନିଷେଧ ଓ ଦେବନୀତି ବନ୍ଦ ହୋଇଥାଏ। ଏ ବର୍ଷ 3ଟା 20 ମିନିଟ୍ 11 ସେକେଣ୍ଡରେ ଗ୍ରହଣ ଯେହେତୁ ଲାଗୁଛି, ଗ୍ରହଣ 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 6ଟା 20 ମିନିଟ୍ ଠାରୁ ସନ୍ଧ୍ୟା 6ଟା 47 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ ପାକ ନିଷେଧ ଓ ଦେବନୀତି ବନ୍ଦ ହୋଇଥାଏ। ଆପଣମାନେ ଚାହିଁଲେ ସକାଳ 6ଟା 20 ମିନିଟ୍ ପୂର୍ବରୁ ପୂଜା କରିପାରିବେ। 6ଟା 20 ପରେ ପୂଜା, ସମସ୍ତ ପ୍ରକାର ଠାକୁରଙ୍କ ସେବା ଓ ରୋଷେଇ, ରନ୍ଧା ଖାଦ୍ୟ ସେବନ ଏସବୁ ବନ୍ଦ। ଗ୍ରହଣ ପୂର୍ବରୁ ପାଣିରେ ତୁଳସୀ ପତ୍ର ପକାଇ ରଖିବେ, ଯାହା ଫଳରେ ଗ୍ରହଣ ସମୟରେ ତାକୁ ଆପଣମାନେ ପିଇପାରିବେ ଏବଂ କିଛି ଶୁଖିଲା ଖାଦ୍ୟ, ଫଳ ଏସବୁ ଗ୍ରହଣ ସମୟରେ ଖାଇପାରିବେ। କୌଣସି ରୋଗୀ, ଛୋଟ ଛୁଆ ଏମାନଙ୍କ ଖାଇବାରେ ସେମିତି କିଛି ସଂଯମ ରଖାଯାଏନି, କାହିଁକିନା ସେମାନଙ୍କ ଶରୀର ଅସୁବିଧା ହେବ। ଯେଉଁମାନେ ବୟସ୍କ ଲୋକ ପାରିବେ, ସେଇମାନେ ହିଁ ସକ୍ଷମ, ସେଇମାନେ ହିଁ ଗ୍ରହଣ ସମୟରେ କିଛି ନ ଖାଇବା ପାଇଁ ଚେଷ୍ଟା କରିବେ। ଏବେ ତ କହିଲି ଗ୍ରହଣ ସମୟରେ ଆପଣମାନେ କ'ଣ କରିବେ। ତାପରେ ଗ୍ରହଣ ସର୍ବମୋକ୍ଷ ହେଲା ପରେ କ'ଣ କ'ଣ ସବୁ କରିବେ, ସେ ବିଷୟରେ ଜାଣିବା। ଗ୍ରହଣ ସର୍ବମୋକ୍ଷ ହେବାର ସମୟ ହେଉଛି ସନ୍ଧ୍ୟା 6ଟା 47 ମିନିଟ୍ 18 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ହେଲେ ସମସ୍ତ ଘର ଦ୍ୱାର ପୋଛାପୋଛି, ନିଜେ ଗାଧେଇବା ଏବଂ ଠାକୁରଙ୍କର ଘର ସଫାସଫି, ପୋଛାପୋଛି କରିବା, ଠାକୁରଙ୍କୁ ସ୍ନାନ କରାଇବା ଏବଂ ଠାକୁରଙ୍କୁ ଭୋଗ ଦେବା। ତାପରେ ନିଜେ ମଧ୍ୟ ରୋଷେଇ କରି ପାକ ଦ୍ରବ୍ୟ ଖାଇପାରିବେ, କାହିଁକିନା ଗ୍ରହଣ ସାରିଯାଇଛି। ଗ୍ରହଣ ସମୟରେ କିଛି ଖିଆଯାଇନଥାଏ। ଗ୍ରହଣ ଛାଡ଼ିଗଲା ପରେ ସମସ୍ତ ଯେଉଁ ସବୁ କାର୍ଯ୍ୟ ଗ୍ରହଣ ସମୟରେ ନ କରାଯାଇଥାଏ, ତାହା କରାଯିବ। ଗ୍ରହଣ ରିଲେଟେଡ଼୍ ଆଉ ଯଦି କୌଣସି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଦୋଳ ପୂର୍ଣ୍ଣିମା ଓ ହୋଲିର ଶୁଭେଚ୍ଛା ସହିତ ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀ ଜଗନ୍ନାଥ।